ବାବାଙ୍କର ଡାକରା ଆସିଲା ଆମେ ଚାଲୁ ଦର୍ଶନ କରିବାକୁ ବାଲି କପିଳେଶ୍ୱର କଥା କୁହା ଠାକୁର ପହଞ୍ଚି ସେଠି ଦର୍ଶନ କରି ଭୋଗ କଲୁ ଏବଂ ନନାମାନେ ସେଠି ସମସ୍ତଙ୍କୁ କହୁଛନ୍ତି 251 ଟଙ୍କା ଦିଅ 151 ଟଙ୍କା ଦିଅ 105 ଭଗବାନଙ୍କୁ ସୋ ଇଚ୍ଛାରେ ଯାହା ଯେତିକି ଦାନ କରିବ ସେଇଟା ନିଜ ଇଚ୍ଛା ସେଠି ନନାମାନେ ଏଇ ବୁଲାବୁଲି କରି ଭୋଗ କରି ଆମେ ଠାକୁରଙ୍କୁ ଦର୍ଶନ କରି ବାହାରି ଆସିଲୁ ବହୁତ ଜୋର ଖରା ହଉଥିଲା 1 ହେଇଯାଇଥିଲା ଆମେ ବାହାରି ଆସିଲୁ ଆସିକି ରାମଚଣ୍ଡୀରେ ପହଞ୍ଚିଗଲୁ କୋଲ୍ଡ ଡ୍ରିଙ୍କ୍ସ ଟିକେ ପିଇଦେଲୁ କୋଲ୍ଡ ଡ୍ରିଙ୍କ୍ସ ପିଇ ଟିକେ ସି ବିଚ୍ ସିଆଡ଼େ ବୁଲାବୁଲି କଲୁ ଠାକୁରଙ୍କୁ ମଧ୍ୟ ଦର୍ଶନ କଲୁ ସୁନ୍ଦର ଭ୍ୟୁ ଦେଖି ମୁଁ କହିଲି ଆଗ ଏଠି ଅଧଘଣ୍ଟା ଖଣ୍ଡେ ରହିବା ବୁଲାବୁଲି କରିବା ତାପରେ ବସିବା ଟିକେ ଯିବା ସେଠୁ କହିଲି ମୁଁ କହିଲି ନା ଭୋକ କଲାଣି ଚାଲ ଯିବା ଆଗ ଖାଇବା ନା କ'ଣ କରିବୁ ଜାଣିପାରୁନୁ ମୋ ଭାଇକି ସବୁ ଡାକିଲି ଜଲ୍ଦି ଭୋକ ନାରେ କହୁଛୁ ଆଡ଼େ ଫଟୋ ଉଠିବୁ ରହିବୁ ଖାଇବୁ ସେଠୁ ମୁଁ କହିଲି ଏକାଥରକେ ଦୁଇଟା କାମ ଠାକୁର ଦର୍ଶନ କଦଳୀ ଖିଆ ତାପରେ ସେଠୁ ବାଟରେ ଆସିଲା ବାଟରେ ମୁଁ କହିଲି ଟିକେ ରହ ଗୋଟେ ଫଟୋ ଉଠେଇ ମୋତେ ସେଠୁ ଗାଳି କଲା ମୋତେ କହିଲା ଚାଲ ଡାଇରେକ୍ଟ ହୋଟେଲ ପାଖରେ ଯିବା ଆଉ ରହିବା ଖାଇବା ଆଉ ଫଟୋ କିଛି ଉଠିବା ହେବନି କହିଲେ ହଉ ହଉ ଓକେ ତାପରେ ମୁଁ ପାଟି ଚୁପ୍ କରି ପୁରା ବସିଲି ତାପରେ ଲୋକେସନ୍ ସୁନ୍ଦର ଲୋକେସନ୍ ଦେଖି ମନ ଛାଡ଼ ଆଉ କେବେ ତାପରେ ଯାଇ ପହଞ୍ଚିଗଲୁ ପୁରା ହୋଟେଲ ପାଖରେ ବୁଲି ସବୁ ପ୍ରାୟ ହୋଟେଲ ବନ୍ଦ ହେଇଯାଇଥିଲା ସେତେବେଳକୁ 2ଟା 2:30 ପାଖାପାଖି ହେଇଯାଇଥିଲା ବନ୍ଦ ହେଇଯାଇଥିଲା ତାପରେ ଗୋଟେ ହୋଟେଲ ପାଖରେ ପହଞ୍ଚିଗଲୁ ହୋଟେଲ ପାଖରେ ପହଞ୍ଚିଗଲୁ ଖାଇବା ପତ୍ର କିଛି ନ ପଚାରିକି ଡାଇରେକ୍ଟ ଯାଇ ପଶିଗଲି ଖାଇବା ପାଇଁ ଛତୁ ପନିର ତ ପର୍ ପ୍ଲେଟ୍ ପିଛା 350 360 ଯେଉଁ ଖାଇବା କଥା ତାପରେ ମୋ ବାଟରେ ଆସି ସେଇ କଥା କହିଲି ମୋ ଭାଇ କହୁଛି କଞ୍ଜୁସ୍ ମୁଁ କହିଲି ଦେଖ କଞ୍ଜୁସ୍ ନୁହଁ ଏତିକି ଟଙ୍କାରେ ମୁଁ ପୁରା ଗୋଟେ ସପ୍ତାହ ହିଁ ଖାଇବି ତାପରେ ଗଲୁ 4-6 ପଟେ ଆସିଲୁ କାକଟପୁର ପୁରା 6 ଗଲୁ ଆସିଲୁ